ଆଜି ସକାଳୁ ବିଲେଇ ଭାଗ୍ୟକୁ ଶିକା ଛିଣ୍ଡିଲା ଭଳିଆ ଦେଖୁନାହାନ୍ତି। ମୋ ଭାଗ୍ୟକୁ କେମିତି ଆସି ମାଛ ପହଞ୍ଚି ଯାଇଛି। କେତେ ଦିନ ହେଲା ଭାବୁଥିଲି ଟିକେ ମାଛ ଭଜା ପଖାଳ ଖାଇବି ବୋଲି। ମୋ ଭାଗ୍ୟକୁ ଆସି ମାଛ କେମିତି ପହଞ୍ଚିଗଲା। ବାବା ତାଙ୍କର ଯାଇଥିଲେ କୋଉଠି, ପୋଖରୀ ଧରା ହଉଥିଲା, ପୁରା ଦେଶୀ ମାଛ 2 କିଲୋ ଧରିକି ଚାଲି ଆସିଛନ୍ତି। ମାଛ ସିନା ପାଇଗଲୁ, ହେଲେ ମାର ମୋର ପୁରା ଚିନ୍ତାରେ ପଡ଼ିଗଲୁ। ଆକୁ ସବୁ କାଟିବ କେମିତି। ଆଉ ମା ଦେହ ଯେହେତୁ ଭଲ ନାହିଁ, ସିଏ ତାକୁ ବେଶୀ ପ୍ରେସର କରିକି କାଟି ପାରିବନି ପନିକିରେ, କାରଣ ତା ଦେହଟା ଖରାପ ନା। ତ ସେଇଠୁ ସେ ଚିନ୍ତାରେ ପଡ଼ିଥିବା ସମୟରେ କାତି ଛଡ଼ଉଥିଲା, ଶଙ୍କର ଆସି ପହଞ୍ଚିଗଲା। ତା ଦ୍ୱାରା ଯେତିକି ସମ୍ଭବ ସେ ମାଛଟାକୁ ସେମିତି କାଟି ନେଲା। ଯାହା ହଉ ଭଲ ଭାବେ କାଟି ନେଇଛି। ତାପରେ ମୁଁ ସେ ମାଛକୁ ଭଲ ଭାବେ ଧୋଇ ନେଲି, ହଳଦୀ ଲୁଣ ଗୋଳେଇ ଦେଲି। ତାପରେ କଡ଼େଇରେ ସୋରିଷ ତେଲ ପକାଇକି ପୁରା କଡ଼ାକଡ଼ି ଭାବେ ସୋରିଷ ତେଲରେ ମାଛ ଟିକେ ଭାଜିବି ବୋଲି ସ୍ଥିର କଲି। ହେଲେ କ'ଣ ହେଲା, ମୁଁ ତ ମାଛ ଭଲସେ ଭାଜି ପାରେନି, ଟିକେ ଟିକେ ମଝିରେ ଭାଙ୍ଗି ଦିଏ। ତ ମୁଁ ସେଠୁ ଉଠିଗଲି, ମା ଭାଜିଲା। ତାପରେ ମାଛ ଭଜା ପରେ ପରେ ମୁଁ ମାଛକୁ ଧରି ଦୌଡ଼ିଲି ପଖାଳ ଖାଇବା ପାଇଁ।